ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ। ତ ଏଇଠି ମୁଁ ନେଇଛି ଆଳୁ ଦୁଇଟା ମିଡ଼ିୟମ ସାଇଜ୍ର, ତାକୁ ଏମିତି ଚାରିଫଳରେ କାଟି ନେବା। କାଙ୍କଡ଼ ଛରୁସା ତାକୁ ବି ଚାରିଫଳରେ କାଟି ନେବା। ଦୁଇଟା ମିଡ଼ିୟମ ସାଇଜ୍ର ପିଆଜ ନେଇଛି, ଅଧ ଇଞ୍ଚର ଅଦା ନେଇଛି, ଆଉ ରସୁଣ ନେଇଯିବା 12 to 15 କୁଲା, ଟମାଟୋ ମିଡ଼ିୟମ ସାଇଜ୍ର, ଗୋଟିଏ କଞ୍ଚା ଲଙ୍କା। ତ ସବୁଠୁ ଆଗ ଆମେ ଏଠି ମସଲା ଗୋଟେ ତିଆରି କରିବା। ଯେଉଁ ମିଡ଼ିୟମ ସାଇଜ୍ର ପିଆଜ ନେଇଥିଲୁ ତା'ର ଫାଳ ଏଥିରେ ଦେଇଦେବା। ଅଦା, ରସୁଣ, ଟମାଟୋ, ଆଉ ତାପରେ ଦେବା ଆମେ ଦାଲଚିନି 1 ଇଞ୍ଚର, ଆଉ 6 to 7 ନେଇଯିବା ଗୋଲମରିଚ, ତାକୁ ପେଷିକିରି ଏକଦମ ବଢ଼ିଆକି ପେଷ୍ଟ କରିନେବା। ବର୍ତ୍ତମାନ କଢ଼େଇ ଗରମ କରିଦେବା ମିଡ଼ିୟମ ଫ୍ଲେମ୍ରେ। 4 ଟେବୁଲସ୍ପୁନ୍ ମୁଁ ନେଇଛି ସୋରିଷ ତେଲ, ଆଉ ଗୋଲ୍ଡେନ୍ କଲର୍ ହେବା ଯାକେ ପ୍ରଥମେ ଆଳୁକୁ ଆମେ ଭାଜି ନେବା। ଆଳୁ ଆମର ବଢ଼ିଆକିରି ଭାଜି ହୋଇସାରିଲାଣି, ତାକୁ ଆମେ ବାହାର କରିନେବା ଗୋଟେ ଜାଗାରେ। ଦେଖନ୍ତୁ ଆମ ତିଆରି ହୋଇସାରିଲାଣି। ବର୍ତ୍ତମାନ କାଙ୍କଡ଼ ଦେଇଦେବା, କାଙ୍କଡ଼କୁ ବି ଏକଦମ ଗୋଲ୍ଡେନ୍ କଲର୍ ହେବା ଯାକେ ଆମେ ଫ୍ରାଏ କରିନେବା, ତାଠୁ ଅଧିକ କରିବାନି। କାଙ୍କଡ଼ ବି ଆମର ଭଲକି ଭାଜି ହୋଇସାରିଲାଣି, ତାକୁ ବି ବାହାର କରିନେବା। ବର୍ତ୍ତମାନ ଆମେ ଗୋଟେ କଢ଼େଇ ଗରମ କରିବା, ଯେଉଁ ତେଲ ଆମର ବଳି ଯାଇଥିଲା ସେଥିରେ ଆମେ ଯେଉଁ 1.5 ମିଡ଼ିୟମ ସାଇଜ୍ର ପିଆଜ ଥିଲା ତାକୁ ଚୁନ ଚୁନ ଦେଇଦେବା। ଗୋଲ୍ଡେନ୍ କଲର୍ ହେବା ଯାକେ ଫ୍ରାଏ କଲାପରେ ତାକୁ ଜାଳଟାକୁ ଏକଦମ କମ୍ କରିକି 1/2 ଟିସ୍ପୁନ୍ ଦେଇଦେବା ଧନିଆ ଗୁଣ୍ଡ, 1/2 ଟିସ୍ପୁନ୍ ଦେଇଦେବା ହଳଦୀ ଗୁଣ୍ଡ, 1/2 ଟିସ୍ପୁନ୍ ଦେଇଦେବା ଲଙ୍କା ଗୁଣ୍ଡ, ଆଉ ତାପରେ ମିଟ୍ ମସଲା ଦେଇଦେବା 1 ଟିସ୍ପୁନ୍, ଲୁଣ ସ୍ୱାଦ ଅନୁସାର। ଜାଳଟାକୁ ଏକଦମ କମ୍ ରଖିକିରି ଆମେ ମସଲାଟାକୁ ଭଲକି ଭାଜି ନେବା। ମସଲା ଭଲକି ଭାଜି ହେଲା ପରେ, ବାସ୍ନା ଆସିଲା ପରେ ଯେଉଁ ବଟା ମସଲା ଥିଲା ତାକୁ ଆମେ ଦେଇଦେବା, ଆଉ ଗ୍ରାଇଣ୍ଡର୍ରେ 1/2 କପ୍ ପାଣି ଦେଇକି ଏଥିରେ ଆମେ ମସଲାରେ ଦେଇଦେବା। ଆଉ ଲୋ ମିଡ଼ିୟମ୍ ଜାଳଟା କରିଦେବା, ଆଉ ତାକୁ ଭଲକି ମସଲାଟାକୁ 5 ମିନିଟ୍ ଲାଗି ଭଲକି ଭାଜି ହେବା ଲାଗି ଛାଡ଼ିଦେବା। 5 ମିନିଟ୍ ପରେ ମସଲା ଆମର ପୁରା ରେଡ଼ି ହୋଇସାରିଲାଣି, ତେଲ ବାହାରି ଆସିସାରିଲାଣି। ବର୍ତ୍ତମାନ ଯେଉଁ ଭାଜିକି ଆମେ ଆଳୁ ଆଉ କାଙ୍କଡ଼ ରଖିଥିଲୁ ତାକୁ ମସଲା ସହିତ ବଢ଼ିଆକିରି ଆମେମାନେ 2 to 3 ମିନିଟ୍ ଲାଗି ତାକୁ ବିନା ଘୋଡ଼େଇକି ତାକୁ ଆମେ ମସଲା ସହିତ ଭଲକି କଷି ନେବା। ବର୍ତ୍ତମାନ ଏଥିରେ ମୁଁ ଦେଇଦେଇଛି 2 କପ୍ ପାଣି, ଆପଣଙ୍କୁ ଟିକିଏ ଝୋଳ ଦରକାର, ସେ ଅନୁସାରେ ଆପଣ ନିଜର କମ୍ ବେଶୀ ପାଣି ରଖିପାରିବେ। ଝୋଳ ପାଣି ଦେଲା ପରେ ତାକୁ ଭଲକି ଗୋଳେଇ ନେବା, ଆଉ ଯେତେବେଳେ ଝୋଳ ଆମର ଫୁଟିବା ଆରମ୍ଭ ହୋଇଯିବ ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଲାଗି ଆମେ ତାକୁ ଆହୁରି ଅଧିକ ସିଝିବା ଲାଗି ଛାଡ଼ିଦେବା। ଟିକିଏ ଦେଖିଦେବା କି ଆମର କାଙ୍କଡ଼ ଆଉ ଆଳୁଟା ସିଝିଲାଣି କି ନାହିଁ, ତାକୁ ଭଲକି ଆମେ ଦେଖିନେବା। ଆଉ ପ୍ରାୟ ଆମର ଅଧାଅଧି ସିଝି ସାରିଲାଣି, ଆଉ ଅଳ୍ପ ଟିକିଏ ସମୟ ଲାଗିବ, 2 to 3 ମିନିଟ୍ ଆଳୁ ଆଉ ଟିକିଏ ସିଝିବା ବାକି ଅଛି। ସିଝିବା ଆଗରୁ ମୁଁ 1/2 ଟିସ୍ପୁନ୍ ଗରମ ମସଲା ଦେଇଦେଇଛି, କସୁରୀ ମେଥି ଦେଇଦେଇଛି 1/2 ଟିସ୍ପୁନ୍, ଆଉ ଭଲକି ଗୋଳେଇ ନେବା ଆଉ ଥରେ, ଆଉ ଦେଇଦେବା ତାପରେ 2 to 3 ମିନିଟ୍ ଲାଗି ଘୋଡ଼େଇକିରି ଆଉ ଥରେ ଭଲସେ ସିଝିବା ଲାଗି ଛାଡ଼ିଦେବା। ବର୍ତ୍ତମାନ ଆମର 2 ମିନିଟ୍ 3 ମିନିଟ୍ ପରେ ଆମର ବର୍ତ୍ତମାନ କାଙ୍କଡ଼ ଆଉ ଆଳୁ ଏକଦମ ବଢ଼ିଆକିରି ସିଝି ଯାଇଛି। କଞ୍ଚା ଲଙ୍କା ମୁଁ ତାପରେ ଗୋଟେ କାଟିକି ଦେଇଦେଇଛି, ଆପଣଙ୍କୁ ରାଗ ଯଦି ପସନ୍ଦ ଅଛି ତାହେଲେ ଦେବେ, ନହେଲେ ଆପଣ ତାକୁ ଛାଡ଼ିପାରିବେ। ଧନିଆ ପତ୍ର ତାପରେ କାଟିକି ଆମେ ଦେଇଦେବା, ଆଉ ଭଲକି ଆମେ ଗୋଳେଇ ନେବା। ବର୍ତ୍ତମାନ ଆମର କାଙ୍କଡ଼ ଆଳୁ ତରକାରୀ ଏକଦମ ରେଡ଼ି ହୋଇସାରିଲାଣି, ଆଉ ଦେଖିବାକୁ ଯେତିକି ଟେଷ୍ଟି ଦିଶୁଛି ମଟନ ପରିକା ତରକାରୀ ଭଳିଆ, ତା ବାସ୍ନା ଆଉ ତା ଟେଷ୍ଟ ବି ସତ କହୁଛି ବହୁତ ହି ବଢ଼ିଆ ଲାଗିଥିଲା, ଆଉ ସମସ୍ତଙ୍କୁ ବହୁତ ପସନ୍ଦ କରିଥିଲେ। ଆଉ ନିଶ୍ଚୟ ମୁଁ ଆଶା କରୁଛି ଆପଣ ଥରେ ଟ୍ରାଏ ନିଶ୍ଚୟ କରିବେ, ଆଉ ଥରେ ଟ୍ରାଏ କରିକି ମୋତେ ନିଶ୍ଚୟ ଜଣାଇବେ କି ଆପଣଙ୍କୁ ଏ ତରକାରୀଟା କେମିତି ଲାଗିଲା। ଆପଣ ଏହାକୁ ବାଢ଼ିପାରିବେ ଗରମ ଭାତ ସାଙ୍ଗରେ, କିମ୍ବା ରାତିରେ ରୁଟିରେ ବି ଆପଣ କରିକି ଖାଇବେ, ବହୁତ ଭଲ ଲାଗିବ। ଛୁଆମାନଙ୍କର ତ ଏଇଟା ଫେଭରେଟ୍ ହୋଇଯିବ, ଆଉ ବଡ଼ମାନଙ୍କୁ ଯାହାକୁ କାଙ୍କଡ଼ ଜମା ପସନ୍ଦ ନାହିଁ, ଆପଣ ଥରେ ଏମିତି ତିଆରି କରିକିରି ତାଙ୍କୁ ଖୁଆନ୍ତୁ, ଆଉ ମୁଁ ଗ୍ୟାରେଣ୍ଟି କହୁଛି ତାଙ୍କୁ ନିଶ୍ଚୟ ପସନ୍ଦ ଆସିବ, ଆଉ ଏକଦମ ସେମାନେ ବିଶ୍ୱାସ କରିବେନି କି ଏତା କାଙ୍କଡ଼ଟା ଏତେ ଟେଷ୍ଟି ବି ହୋଇପାରିବ। ତ ଆଶା କରୁଛି ଆପଣଙ୍କୁ ମୋର ଏ ରେସିପି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସବସ୍କ୍ରାଇବ୍ କରିନଥିବେ ଯଦି କରିନେବେ। ଆଗକୁ ପୁଣି ମିଶିବା। ଜୟ ଜଗନ୍ନାଥ, ହ୍ୟାପି କୁକିଂ।